हाय हेलो फ्रेंड नमस्कार माय न्यू यूट्यूब चैनल देख आम जी भद्रक बुलवार कारण आज गोटे पेन नहीं आस देख पेनटा कि बढ़िया है स्टाइलिश आम घर समस्त पसंद है आपको यदि पसंद हो शेयर कमेंट करूँ कि पेंट कमर होनी से चलो आम जा बुलाया भद्रक चलतु आम बुली आम होंडा साइन बाइक भद्रक सहर पूरा सिटी मिटी सबुआड़े बुलिकी आपण गोटे न्यू दम दमादर गोटे भिडियो नहीं आस बाय बाय भद्रक मुझे जाऊँगी अपना स्पीड लेवल स्पीड देखो आमर बर्तमान आम गाड़ी चलते ना बजार पाखक गले भी आम गाड़ी तेल पकड़ देखु आमर उड़ीसा कॉलेज आम आसी नलाम पाखापाखि पहुँची गलुणु घर पाखर बजार 2 किलोमीटर पुणी भद्रक देखो आमर देखो आमर कॉलेज उपरे भी सब मैं झील मैंने सब अच्छा पानी मानी पीछे ये कॉलेज आमर उड़ीसा वुमेन्स कॉलेज पाठ मैंने बड़ कॉलेज टाइम हो गला खरा दिन खरा जोर सार मान कह कथा रूम गोटे एसी लगे कथा झील पे सब मैंने गरम हो मैंने दे हाथ सब नाला पड़ जाऊँ आम देखो के खरार आम सब खाऊ देखो आमर नेशनल हाईरोड आसीगला आम नलायन बजार देवी पुणी रिटर्न करी आम जी भद्रक आम भुवनेश्वर बस भी जाऊँ आम भद्रक देखो टोटाल भुवनेश्वर बस विजयवाड़ा बस जाऊँ तथापि देख एपर्तंत बजार के आम रज तो आसीगला पुणी आम आंब पणस खायापाई पूरा रेडी आम चलू आपण सहित भद्रक
ଆଣିବୁ ସବୁ ବିକିବୁ। ଦେଖନ୍ତୁ ଆମର ଆରଡି ଛକ, ଆମର ଗ୍ୟାସ୍ ସିଫ୍ଟ କରୁଛନ୍ତି ଗ୍ୟାଙ୍ଗ ଧରିକି ବୁଲୁଛନ୍ତି। ଦେଖ ମାନେ ଡେ ସିଫ୍ଟ ପଡ଼ିଯାଉଛି, ଖରା ଗରମରୁ ସିଏ ବୁଲୁଛନ୍ତି। ଇଆଡ଼ରେ କ'ଣ ଖୁସି ଖବର ଖରା ଦିନ। ୱେଲକମ୍ ଟୁ ମାଇ ଭଦ୍ରକ। ଆପଣ ପାଇଁ ଦେଖନ୍ତୁ ଆମର ଆରଡି ଛକ ଭଦ୍ରକ ଆସିଗଲା। ଆମେ ଏବେ କ'ଣ କରିବା, ଏଇଠୁ ଆମେ କଟିଯିବା। ଏ ସିଧା ରାସ୍ତାଟା ରହିଲା ଆମ ଆରଡି, ଏଟା ଆମ ସିଧା ଧୂସୁରୀ ଆରଡି ରହିଲା। ଆମେ ଏଉଠୁ କଟିଯିବା ଭଦ୍ରକ। ଏ ପେଣ୍ଟ ଅଛି ନା ଦେଖନ୍ତୁ ଭାଇ କେତେ ବଡ଼ ବଡ଼ ହମ୍ସ। ବିଶ୍ୱାସ କର ଭାଇ ହମ୍ସ ନ କଲେ କ'ଣ କରିବା, କ'ଣ କରିପାରିବ। ସେ ଆଉ ଭୁଲ ସତ କହୁଛି ଭାଇ, ଆଉ ଆସିବିନି ଖରାବେଳଟାରେ ଆମ ଘର ଯଦି ଆସିବେ ସକାଳ ସକାଳ ଆସିବେ। ସବୁଠୁ ସୁନ୍ଦର ପ୍ରଦେଶ ଓଡ଼ିଶା। ଭାଇ ଖରାରେ ପବନ ବେଶୀ ଗରମ ପବନ, ଇଚ୍ଛା ଅଛି ନଈ ପୋଖରୀର ବୁଡ଼ିକି ଶୋଇବା ପାଇଁ। ଏବେ ତ ନଈ ପୋଖରୀର ପାଣି ବି କମିଗଲାଣି, ସେ ମଜା ଆଉ ନାହିଁ। ନଈକି ଦିନେ ନିଶ୍ଚୟ ଯିବା, ଆପଣ ପାଇଁ ଗୋଟେ ନଈ ପାଇଁ ସର୍ଟ ଭିଡ଼ିଓ କରିକି ଆଣିବୁ। ଆପଣ ଦେଖନ୍ତୁ ଆମ ଭଦ୍ରକ ସହର, ଏଟା ଆମର କଚେରୀକୁ ପଶିବା ପାଇଁ ଏଇଟା ଆମର ଫାଷ୍ଟ ଆମର ଆରମ୍ଭ ହେଇଗଲା କଚେରୀ ବଜାର ଭଦ୍ରକ। ଦେଖନ୍ତୁ ଆମର ସିଟି ଭିତରଟା କେମିତି। ଆପଣ ନିଶ୍ଚୟ ଭଦ୍ରକ ପିଲା ହେଇଥିବେ, ଭଦ୍ରକ କହୁଛନ୍ତି ଆମେ ଆମେ ବି କହିବା ଆମର ହଁ ଆମେ ଓଡ଼ିଆ ଭଦ୍ରକ। ଆସ କିଏ କେତେ କେଉଁ ଡିଷ୍ଟ୍ରିକ୍ଟ କହିବା ତ ଆସ ଭଦ୍ରକ ଆସ, ଦହିବରା ଖାଇବ, ବୁଲିବାଲିକି ଯିବ। ଦେଖନ୍ତୁ ଆମ ଟ୍ରାଫିକ୍ ନିୟମ ପାଳିବାଟା ଆମ ପାଇଁ ଉଚିତ, ନହେଲେ ଯେଉଁ ମ୍ୟାଡ଼ାମ୍ ମାମୁଁ ମାନେ ବସିଛନ୍ତି ପୁରା ଫାଇନ୍ ପକାଇଦେବେ 2000 2500। ସବୁବେଳେ ପାଇଁ ନିୟମ ମାନିକି ଚଳିବାଟା ଆମ ପାଇଁ ଠିକ୍। ଯଦି ନିୟମ ନ ମାନିବା ତାହେଲେ ମ୍ୟାଡ଼ାମ୍ ଆମକୁ ଆଣିକି 2000 ଟଙ୍କା ଚାଲାଣ କାଟିକି ଧରେଇଦେବେ। ଏକର ଖରାଟାର ଯେଉଁ ଗରମରେ ଆଇଛୁ, ଚାଲାଣ ଯେ କାଟିଦେବେ, ସତ କହୁଛି ମୁଁ ଦାନାଦାର ବିଷ ଖାଇ ମରିଛି ସେ ଖରାର। ନହେଲେ ଦୁବ ଘାସ ନା କଦଳୀ ଗଛର ଫାସି ମାସି ଦେଇ ମରିଛି। ଦେଖ ଭାଇ ଲୋକ ଆମ ଏଇ ବଜାରର ଯେତେବେଳେ ଆପଣ ଆସନ୍ତୁ ସବୁ ପାଇବେ। ଭଦ୍ରକ ସିଟି ଭିତରେ କ'ଣ ନ ପାଇବେ ବୋଲି କିଛି ନାହିଁ। ଖରାରେ ଲୋକ ସକାଳେ ଆସିବେ ପ୍ରବଳ, ସନ୍ଧ୍ୟାବେଳେ ଆସିବେ ପ୍ରବଳ, ଖାଲି ଖରାବେଳେ ଟିକେ ଏ ଖରା ଦିନ ପାଇଁ ଟିକେ ହେଉଛି, ନହେଲେ ଆମର ଆଉ କିଛି ଦିନ ଗଲେ ସବୁ ଏନି ଟାଇମ୍ ଲୋକ। ତଥାପି ଆପଣ ଦେଖନ୍ତୁ କେତେ ଲୋକ, ତଥାପି ଏଇ ଖରାଟାର ତଥାପି ଲୋକ। ଚାଲ ଆମେ ଯିବା ଏଇଠି ଦୋକାନ, ଆମ ଦୋକାନ ବି ପାଖେଇ ପାଖେଇ ଆସିଗଲାଣି। ଆଉ କିଛି ଦୂର ରହିଲେ ଆମେ କାମ ଗୋଟେ କରିବା। ଏଇଠି ଆମେ ରାଇଟ୍କୁ କଟିଯିବା, ଏଇଠୁ ରାଇଟ୍ କଟିଗଲେ ଆମକୁ ଟିକେ ସୁବିଧା ହେବ ଯିବା ପାଇଁ। ଆମ ଦୋକାନଟା ବି ଏଇପଟରେ ପଡ଼ିବ। ଦେଖ ଭାଇ ଏଇ ରାସ୍ତା ଯିବାଟା ଆମର ଭୁଲ, ଆମେ ରାଇଟ୍ କଟିଯିବା। ରାଇଟ୍
विश्वास भाई भाभी मो एत जो खरा हो भावुँ मो गाड़ी इंजिन विंजिन सीज हो गला बोले देखु भद्रकर सुंदरिया लिचकोली मार्केट जे आज जाए किलो 100 टंका सेदिन आसी नहीं जाइए देखु आमर एटा आंब रज आमर आंब पणस प्रस्तुत रेडी आम आसी गलु दुकान बंद कर देखो आम भद्रक केमी बर गाड़ी विश्वास कर भाई एत मैंने खरार आसी पहुँची बोली देखला बेलू आम दुकान बंद गाड़ी बुलो बुलो दुकान ओनर जे मालिक से आसीगले जाइए कालकाटा जाइए माल पे आसमें पेंट फेरवा 32 साइज पेंट निश्चय नवा नहीं आम पुणी जा भद्रक देखो सीटी केमी भल लगे निश्चय देखो